ପିଲାମାନେ ଭଲ ଅଛ ତ? ଆଜି ଆମେ ତୁମ ହସ ଖେଳ ବହିର ଟୁନା ଟୁନି ଗୀତଟି ଶିଖିବା। ମୁଁ ପ୍ରଥମେ ଗାଇବି, ଶୁଣ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ୍ କଟ୍, ବାଘ ମାମୁଁ ଛଟପଟ। ଏବେ ମୋ ସହିତ ତୁମେ ବୋଲ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ୍ କଟ୍, ବାଘ ମାମୁଁ ଛଟପଟ। ଆଚ୍ଛା, ଇଏ କିଏ? ଇଏ ଟୁନା। ଆଚ୍ଛା, ଇଏ କିଏ? ଇଏ ଟୁନି। ଆଚ୍ଛା, ଏଇଟା କ'ଣ? ଚକୁଳି। ଇଏ କିଏ? ବାଘ ମାମୁଁ। ଏଇଟା କ'ଣ? ଚଉକି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।